ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଭଗବାନ। କେବଳ ଆପଣ ଚାହିଁଲେ ମୋ ସ୍ୱାମୀ ବଞ୍ଚିଯିବେ। କିନ୍ତୁ ଦୟା କରନ୍ତୁ ଡାକ୍ତର ବାବୁ, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ମୁଁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ। ଓ ମ୍ୟାଡ଼ାମ, ଏମିତି କଥା କୁହନ୍ତୁନି। ଆପଣ ଯେମିତି ହଉ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ମ୍ୟାଡ଼ାମ, ଯଦି ଆପଣଙ୍କ ସ୍ୱାମୀକି ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ତୁରନ୍ତ 5 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ, ତା ନହେଲେ ତାଙ୍କୁ ଏଠୁ ନେଇଯାଆନ୍ତୁ। ହେଲେ ମୁଁ ବୁଝିପାରୁନି କଣ ହେଇଛି ତାଙ୍କର। ତାଙ୍କ ମୁଣ୍ଡରେ ଛାତିରେ ଖୁବ୍ ଜୋରେ ଆଘାତ ଲାଗିଛି, ଏପର୍ଯ୍ୟନ୍ତ ସେନ୍ସ ପାରିନି। ମେଜର ଅପରେସନ କରିବା ନିହାତି ଦରକାର, ତା ନହେଲେ ଆପଣଙ୍କ ସ୍ୱାମୀ ମରିଯିବେ। ନାଇଁ ଡାକ୍ତର ବାବୁ, ଏମିତି ଅଶୁଭ କଥା ଆପଣ ମୁହଁରେ ଧରନ୍ତୁନି। ଆପଣ ଯେମିତି ହଉ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ଯେତେ ଟଙ୍କା ଦରକାର ଆମେ ଦବୁ। ଆମେ ନୁହେଁ ମ୍ୟାଡ଼ାମ, ଯଦି ଆପଣ ପାରିବେ କୁହନ୍ତୁ। ହେଲେ ଏତେ ଟଙ୍କା, ଏତେ ଟଙ୍କା ମୁଁ କୋଉଠୁ ଆଣିକି ଦେବି? ସ୍ୱୟଂ ସରି ମ୍ୟାଡ଼ାମ, ତେଣିକି ଆପଣଙ୍କ ଭାଗ୍ୟ। ରୁହନ୍ତୁ ଡାକ୍ତର ବାବୁ, ଆପଣ ତାଙ୍କର ଅପରେସନ କରନ୍ତୁ। ମୋର ସିନା ଟଙ୍କା ନାହିଁ, କିନ୍ତୁ ଆଲୋକଙ୍କର ଟଙ୍କାର ଅଭାବ ନାହିଁ। ମୁଁ ତାଙ୍କ ବାପା ବୋଉ ଫୋନ କରିବି। ଆପଣ ଯେମିତି ହଉ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ଯେତେ ଟଙ୍କା ଦରକାର ବାପା ବୋଉ ଧରି ଆପଣଙ୍କ ପାଖରେ ପହଞ୍ଚିବେ। ମ୍ୟାଡ଼ାମ, କଥାଟା ମୁଁ ଆପଣଙ୍କୁ କେମିତି ବୁଝିବି ମୁଁ ନିଜେ ବି କିଛି ବୁଝିପାରୁନି। ଆପଣ ମୋ କଥା ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଡାକ୍ତର ବାବୁ। ଆପଣ ଜାଣିନାହାନ୍ତି ମୋ ଆଲୋକ ମୋ ପାଇଁ କେତେ ଦରକାର। ପ୍ରେମ କରି ବାହା ହେଇଛନ୍ତି ବୋଲି ତାଙ୍କ ଘରେ ସେ ବଡ଼ ପୁଅ ହେଇ ବି ଚାକର ଭଳି ଚଳୁଛନ୍ତି। ପିଲାଟି ଦିନରୁ ମା ନାହିଁ, ବାପା 24 ଘଣ୍ଟା ମଦ ନିଶାରେ ଟଳମଳ। କୋଟି କୋଟି ଟଙ୍କାର ମାଲିକ ସିଏ, ହେଲେ ମୋ ଦେହ ଖରାପ ହେଲେ ସେ ମୋ ମୁଣ୍ଡ ପାଖରେ ବସନ୍ତି। ତାଙ୍କ ଦେହ ଖରାପ ହେଲେ ତାଙ୍କ ଗୋଡ଼ ଆଉଁସି ଆଉଁସି ମୋ ରାତି ପାଇଯାଏ। ଏବେ ଆପଣ କୁହନ୍ତୁ ଡାକ୍ତର ବାବୁ, ତାଙ୍କର ଯଦି କିଛି ବି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚିବି? ମ୍ୟାଡ଼ାମ, ଆପଣ ମୋ କଥା ମାନନ୍ତୁ। ଯଦି ଆପଣଙ୍କ ସ୍ୱାମୀକି ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ତାଙ୍କୁ ଏ ହସ୍ପିଟାଲ ଅନ୍ୟ ହସ୍ପିଟାଲକୁ ନେଇଯାଆନ୍ତୁ। ଏ ସହରରେ ତ ହସ୍ପିଟାଲ ଅଭାବ ନାହିଁ, ତାଙ୍କ ଟ୍ରିଟମେଣ୍ଟ ସେଠି ହବ। ମୁଁ ଜାଣେ ଡାକ୍ତର ବାବୁ, ଏ ସହରରେ ଅନେକ ଡାକ୍ତରଖାନା ଅଛି, ହେଲେ ସେ ଡାକ୍ତରଖାନାରେ କ'ଣ ଆପଣଙ୍କ ଭଳି ଡାକ୍ତର ଥିବେ? ମ୍ୟାଡ଼ାମ, ଅଳ୍ପ ପାଠ ପଢିଛି ସତ, କିନ୍ତୁ ଗୋଟିଏ ଦିନ ଭିତରେ ଜାଣିପାରିଛି ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଭଗବାନ। କେବଳ ଆପଣ ଚାହିଁଲେ ମୋ ସ୍ୱାମୀ ବଞ୍ଚିଯିବେ। କିନ୍ତୁ ଦୟା କରନ୍ତୁ ଡାକ୍ତର ବାବୁ, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ମୁଁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ। ଓ ମ୍ୟାଡ଼ାମ, ମୋ ସ୍ୱାମୀକି ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଏଠି ଚାକିରି କରିଛି, ମୋ ଉପରେ ମାଲିକ ଅଛନ୍ତି, ଅନ୍ୟ ଡକ୍ଟରମାନେ ବି ଏଠି ଅଛନ୍ତି। ଆପଣଙ୍କ ସ୍ୱାମୀଙ୍କର ମୁଁ ଯେ ଟ୍ରିଟମେଣ୍ଟ କରିବି ସେ କଥାର କିଛି ଗ୍ୟାରେଣ୍ଟି ନାହିଁ। ତାହେଲେ ଏବେ କଣ ହବ ଡାକ୍ତର ବାବୁ? ସତରେ କଣ ମୋ ହାତର ଶଙ୍ଖା ଭାଙ୍ଗିଯିବ? ମୋ ମଥାର ସିନ୍ଦୁର ଲିପିଯିବ? ମୋ ଆଲୋକ ମରିଯିବେ? କାହିଁକି ଡାକ୍ତର ବାବୁ, କାହିଁକି ମୋ ସହିତ ଏମିତି ଦୁର୍ଘଟଣା ଘଟୁଛି? ଆରେ ଯୋଉ ପାହାଚରୁ ମୁଁ ସବୁବେଳେ ତଳ ଉପର ହଉଥିଲି, ଆଜି ସେଇ ପାହାଚରୁ ଖସି ପଡ଼ିଲି ଯେ ଜୀବନଟା ଶେଷରେ ସରଗକୁ ନରକକୁ ଚାଲିଗଲା। ଆପଣ ନିଜ ମୁହଁରେ ଆପଣ ନିଜେ କହିଲେ ନା, ମୁଁ ଜୀବନ ସାରା ଆଉ କେବେ ମା ହେଇପାରିବି କି ନାହିଁ ତାର କିଛି ଠିକ ଠିକଣା ନାହିଁ ବୋଲି।